ଶଳା ମୁଁ ଯୋଉ ଚଢେଇକି ଭଲ ପାଉଛି ତୁ ସେଇ ଚଢେଇକୁ ଖୁମ୍ପୁଛୁ। ଶଳା ତୁ 3-5ରୁ ଗଲୁ ଆଜି ଶଳା ତୋ ଇଞ୍ଜିନ ଫଟେଇ ଦେବି ବେ। ଫଟୋ କଣ ଖୋଲା ଅଛି? ଆକାଶ, ଆରେ ଆକାଶ, ଆକାଶ, ଆରେ ତୁ ଜାଣିଛୁ ଲଣ୍ଡନରୁ ଆସିଲା ପରେ ଫାଷ୍ଟ ମୁଁ ତୋ ପାଖକୁ ଆସିଛି। ଆକାଶ, ଆରେ ଆକାଶ, ଆରେ ତୁ କୋଉଠି ଅଛୁ? ମୋ ଡାକ କଣ ତୋତେ ଶୁଭୁନି? ଆକାଶ, ଆକାଶ, ଆରେ ଆକାଶ, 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 ଆରେ ଆକାଶ। ଆବେ ଶଳା ଯାତ୍ରା ପାଗଳ, ସେତେବେଳେ ମୁଁ ଏଠି ମରି ପଡିଛି ତ ଦେଖା ଯାଉନି। ଆକାଶ, ତୋର କଣ ହେଲା ଆକାଶ? ଆକାଶ, ଆକାଶ, ଶଳା ଯାତ୍ରା ପାଗଳ।